Hello everyone, Jay Shri Jagannath. Welcome back to me and my family. ଆଶା କରେ ଆପଣମାନେ ସମସ୍ତେ ସୁସ୍ଥରେ, ସୁଖରେ ଏବଂ ଆନନ୍ଦରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଜି ଆସନ୍ତୁ, ପୋଇ ଆଳୁର ବେସର ଭଜା କେମିତି କ'ଣ ବନେଇଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ ଜାଣିଛନ୍ତି, ଖାଇଛନ୍ତି, ବହୁତ ଟେଷ୍ଟ ଲାଗେ। କିନ୍ତୁ ତା ପୂର୍ବରୁ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କିଛି କମେଣ୍ଟ ମଧ୍ୟ ଦେଇପାରନ୍ତି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲା ପରେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ପୋଇ ଆଉ ଆଳୁକୁ ମୁଁ ଏମିତି ଲମ୍ବା ଭାବରେ କାଟି ନେଇଛି। ଆଳୁ ଟିକେ ମୋଟା ରଖିବେ ଯେ ଖାଇବାକୁ ବହୁତ ବଢ଼ିଆ ଲାଗେ ଭଜା ଆଇଟମ୍ରେ। ତ ଏଠି ପୋଇ ଫୁଲ ହେଇଯାଇଛି। ପୋଇ ଫୁଲ ବେସର ଭଜା ହେଉ କିମ୍ବା ରାଇ, ବହୁତ ବଢ଼ିଆ ଲାଗେ। ସମସ୍ତେ ଜାଣିଛନ୍ତି ୟାର ଟେଷ୍ଟ। ଆଉ ଯଦି ପୋଇ ଟିକେ ମୋଟା ଥିବ ନା, ତ ତାକୁ ମଝିରୁ ଏମିତି ଦୁଇ ଫାଳ କାଟି ନେବେ, ଶୀଘ୍ର ସିଝିଯିବ। ତା ପାଇଁ କ'ଣ ମସଲା ଆମେ ୟୁଜ୍ କରିଛେ ଦେଖିବା। ଏଠି ମୁଁ ଦୁଇଟା ପିଆଜ ଆଉ ରସୁଣ, ଆମର ଯେମିତି ସୋରିଷ ବେସର ବଟାଯାଏ, ସୋରିଷ, ଜିରା, ଲଙ୍କା ଏସବୁକୁ ଦେଇକରି ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେବା। ତାପରେ ଆମେ ବନେଇବା ବେସର, ପୋଇ ଆଳୁ ବେସର ଭଜା। ପଖାଳ ଭାତ, ଗରମ ଭାତ ବହୁତ ଟେଷ୍ଟ ଲାଗେ। ସମସ୍ତେ ତ ଜାଣିଛନ୍ତି, ଆମ ଓଡ଼ିଆର, ଓଡ଼ିଶାର ଖାଦ୍ୟ, ଓଡ଼ିଆଙ୍କ ଭାରି ପ୍ରିୟ, ପଖାଳ ସହିତ ହଉ ବା ଗରମ ସହିତ। ଏଠି ଟିକେ ହଳଦୀ ଆଉ ଜିରା ଫିରା ଯାହା ଯେମିତି ଦେବା କଥା ଦେଇଦେବେ। ସୋରିଷ ବେସର ମସଲା ତ ସମସ୍ତେ ଜାଣିଛନ୍ତି। ଆଉ ଲଙ୍କାଟା ଯେତିକି ରାଗ ଖାଉଥିବେ ତ ସେତିକି ଅନୁସାରେ ଦେବେ। ଆଉ ପାଣି ଟିକେ ଦେଇକି ଯଦି ବତୁରେଇ ପାରନ୍ତି, ନଚେତ୍ ସାଙ୍ଗେ ସାଙ୍ଗେ ମଧ୍ୟ ଗ୍ରାଇଣ୍ଡ କରିପାରନ୍ତି, ନହେଲେ ଶିଳରେ ମଧ୍ୟ ବାଟିଲେ ବହୁତ ବଢ଼ିଆ ଲାଗେ। ଆମର ଦେଖନ୍ତୁ, ପେଷ୍ଟଟା ହେଇଗଲା ସୋରିଷ ମସଲାର ବାଟଣ। ଆମେ ଓଡ଼ିଆଣୀ, ଓଡ଼ିଆ ଭାଷାରେ ସୋରିଷ ବାଟଣ। ପ୍ରଥମେ ଆମେ ପୋଇ ଆଉ ଆଳୁକୁ ସିଝେଇକିରି କରିବା। କିଏ କେମିତି ଭାଜନ୍ତି, କିନ୍ତୁ ମୁଁ ଯେଉଁ ପ୍ରଣାଳୀଟା ଶିଖିଛି, ଡାଇରେକ୍ଟ ମଧ୍ୟ ପକାଇକି ସେ ସୋରିଷ ମସଲା ଭାଜି ପାରିବେ, କିନ୍ତୁ ଆଜି ମୁଁ ଏଇ ପ୍ରଣାଳୀରେ କରିବି ଯେଉଁଟାକି ଆମ ଘରେ ବନାଯାଏ। ଯେମିତିକି ଅଳ୍ପ ଲୁଣ ଆଉ ହଳଦୀ ଆଉ ପାଣି ଦେଇକିନା, ଅଳ୍ପ ପାଣି, ବେଶୀ ପାଣି ନାହିଁ, ଅଳ୍ପ ପାଣି ଦେଇକିନା ଆମେ ପୋଇ ଆଉ ଆଳୁଟାକୁ ସିଝେଇ ଦେବା। ଭଲ ଭାବରେ ସିଝିଗଲେ ଆଳୁଟା ଆଉ ପୋଇଟା ବହୁତ ବଢ଼ିଆ ଲାଗେ। ଡାଇରେକ୍ଟ ମଧ୍ୟ କରିପାରିବା। ଦେଖନ୍ତୁ, ଆମର ଆଳୁ ପୋଇ ସିଝିଗଲାଣି। ପାଣି ମଧ୍ୟ ଯେତିକି ପାଣି କାଢ଼ିଦେବା, ସବୁଯାକ ଛାଣି ନେବା ଭଲ ଭାବରେ। ଆଳୁ ଦେଖନ୍ତୁ, ଟିକିଏ ଟାଣ ଥିବ। ସମ୍ପୂର୍ଣ୍ଣ ଆଳୁ ସିଝିଗଲେ ଭଜା ହେଲା ବେଳକୁ ଆଳୁଟା ଭାଙ୍ଗିଯିବ, ସେଥିପାଇଁ ଟିକିଏ ଟାଣ ଥିବ। ସେଇ ସମୟରେ ଆମେ ଆଳୁ ଆଉ ପୋଇକି ସବୁ ଏମିତି କାଢ଼ି ନେବା। ଶୀତ ଦିନ ପୋଇ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଆଉ ତା ପାଇଁ ଛୁଙ୍କ ଆମେ ପ୍ରଥମେ ଦେବା। ଭଜା ଯେହେତୁ, ନିଶ୍ଚିନ୍ତ ଗୋଟେ ଛୁଙ୍କ ଦରକାର। ତା ପାଇଁ ମୁଁ ଗୋଟେ ପିଆଜ ଚପ୍ କରି କାଟି ନେବା। ଯେମିତି କାଟିପାରିବେ, ସ୍ଲାଇସ୍ କରିପାରିବେ, ଚପ୍ କରିପାରିବେ, ଭଜାରେ ଯେମିତି ପକାଯାଏ। ତ ମୁଁ ଏଠି ଗୋଟେ ପିଆଜ କାଟି ନେଲି। ତାପରେ ଟିକେ ଥଣ୍ଡା କରିବା ପାଇଁ ଟିକେ କାଢ଼ିକି ରଖିଦେଇଛି ଆମର ପୋଇଟା ଆଉ ଆଳୁଟା। ତେଲ ଗରମ ହେଇଗଲାଣି। ଏବେ ଫୁଟଣ ଦେଇଦେବା, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ଜିରା ସୋରିଷ ମଧ୍ୟ ଖାଲି ଫୁଟଣ କରିପାରିବେ, କିନ୍ତୁ ବହୁତ ଫ୍ୟାମିଲିରେ, ମାନେ ଖାସ୍ କରି ଆମ ପରିବାର ଟିକେ ଫୁଟଣଟା ବେଶୀ ପସନ୍ଦ କରନ୍ତି ଭଜା ଭଜିରେ। ବାସ୍ନାଟା ତାର, ପାଞ୍ଚଟା ଜିନିଷର ତତ୍ତ୍ୱ ରହିଲା ଖାଦ୍ୟଟା, ଯେଉଁଟାକି ଆମ ଶରୀର ପାଇଁ ବହୁତ ଭଲ। ସେଥିପାଇଁ ପଞ୍ଚଫୁଟଣଟା ପ୍ରାୟ ଟାଇମ୍ ଖାଇବା ଭଲ। ପିଆଜ ଜାରିଦେବା। ପିଆଜଟା ଭଲ ଭାବେ ଜରିଗଲେ ସେଇ ପିଆଜରେ ଆମେ ସୋରିଷ ବାଟଣ ଦେଇଦେବା। ସୋରିଷଟା ଜାରିକିରି ତାପରେ ଭାଜିଲେ ତାର ଗୋଟେ ଟେଷ୍ଟ ଅଲଗା ଲାଗେ। ନଚେତ୍ ଯେତେବେଳେ ଆମେ ସିଝେଇଲେ, ତ ସେଇ ସମୟରେ ସୋରିଷ ବାଟଣଟାକୁ ଦେଇକିରି ମଧ୍ୟ ପରିବାକୁ ସିଝେଇ ଦେବା, ତ ପାଣି ଟିକେ କମ୍ ଦେଇଥିବା। ସେ ସିଝିଗଲା ପରେ ମଧ୍ୟ ଖାଲି ଛୁଙ୍କ କରି ମଧ୍ୟ ଭାଜିପାରିବା। ଯାହାକୁ ଯେମିତି ପସନ୍ଦ, ଯାହା ଘରେ ଯେମିତି ରୋଷେଇର ପ୍ରଣାଳୀ ଅଛି, ଘରେ ଯେମିତି ଖାଇବାକୁ ପସନ୍ଦ କରନ୍ତି, ଆମେ ସେମିତି ବନେଇବା, ସେମିତି ଖାଇବା। ଆମ ସୋରିଷ ବେସର ଦେଖନ୍ତୁ, ସମ୍ପୂର୍ଣ୍ଣ ଜରିଗଲାଣି, ମାନେ ହେଇ ଆସିଲାଣି। ତ ଏବେ ଆଳୁ ଆଉ ପୋଇକି ପକାଇଦେବା। ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା ଆଉ ଖେଳେଇ ନେବା, ମାନେ କଡ଼େଇ ଯାକ ଅଳ୍ପ ଅଳ୍ପ ପୁରା ପତଳା ଲେୟାର କରି ଖେଳେଇ ଦେବା। ହାଇ ଫ୍ଲେମ୍ ଟିକେ କରିଦେବା, ଯେମିତି ଯେତିକି ପାଣି ଅଂଶ ଅଛି ଶୀଘ୍ର ସେଇଟା ମରିଯିବ। କାହାକୁ ପୋଇ ଆଳୁ ବେସର ଭଜା ଭଲ ଲାଗେ ଆଉ ପଖାଳରେ କିମ୍ବା ଗରମରେ ଭଲ ଲାଗେ କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆମର ଭଜା ଗୋଟେ ସାଇଡ଼୍ ହେଇଗଲାଣି, ତ ଆଉ ଗୋଟେ ସାଇଡ଼୍କି ଆମେ ଏମିତି ପଲଟେଇ ନେବା। ପଲଟେଇ ସାରିଲା ପରେ 5 ମିନିଟ୍ ହାଇରେ ରଖିବା। ତାପରେ ଅଧଘଣ୍ଟା ପାଖାପାଖି ମଧ୍ୟ ସିମ୍ରେ ଛାଡ଼ିଦେବେ ଯେ ସେ ସେଇ ସିମ୍ରେ ଏତେ ଚୁଡ଼ଚୁଡ଼ିଆ ହେଇକିନା ହୁଏ, ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମର। ଅଧଘଣ୍ଟା ଉପରେ ମୁଁ ଏମିତି ରଖିଦେଲି, ବାକି କାମ କରିବାକୁ ପଳେଇଲି। ତ ଭଜା ଏମିତି ହେଇଗଲା ଆମର ରେଡ଼ି। ଏଥର ଆମେ ବାଢ଼ିବୁ, ପରସିବୁ, ଖାଇବୁ। ଆପଣମାନେ ମଧ୍ୟ ବନାନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନିଶ୍ଚିନ୍ତ କିଛି କମେଣ୍ଟ ମଧ୍ୟ ଜଣାନ୍ତୁ ଆମ ରେସିପି ବା ଭିଡ଼ିଓଟି କେମିତି ଲାଗିଲା। ପୁଣି ଦେଖାହେବ କିଛି ନୂଆ ରେସିପି ସହିତ, କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଅପେକ୍ଷାରେ ଆପଣମାନେ ମଧ୍ୟ ମୋତେ ଅପେକ୍ଷା କରନ୍ତୁ, ମୁଁ ମଧ୍ୟ ଆପଣଙ୍କ ଅପେକ୍ଷାରେ। ମୁଁ ତ ଅପେକ୍ଷାରେ ଅଛି ଆପଣମାନଙ୍କ କମେଣ୍ଟରେ, କେତେବେଳେ ଆପଣମାନଙ୍କ କମେଣ୍ଟ ଆସିବ। ସେ ପର୍ଯ୍ୟନ୍ତ ଯାଇ ରହିଲି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।